ଇଞ୍ଜିନିୟର ଛାଡ଼ି ଏବେ ରାଜନୀତି ମୈଦାନରେ ସୌମ୍ୟ ରଞ୍ଜନ ବୟାରସିଂ। ଆମେ କହୁଛୁ ସତ୍ୟବାଦୀର ପୂର୍ବତନ ବିଧାୟକଙ୍କର ପୁଅ ଏବେ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ଚାରି ନମ୍ବର ଜୋନ୍ ଅର୍ଥାତ୍ କଣାସ ବ୍ଲକ ଚାରି ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବିଜେପିରୁ ଏବେ ନିର୍ବାଚନ ମୈଦାନରେ ଓହ୍ଲାଇ ନିଜ ପାଇଁ ବଳ ଗୋଟାଉଛନ୍ତି। ଆମେ ଅଛୁ ପାଣ୍ଡିଆକେରା ପଞ୍ଚାୟତରେ, ଡୋର୍ ଟୁ ଡୋର୍ ସୌମ୍ୟ ବାବୁ କାମ୍ପାନିଂ କରୁଛନ୍ତି। ଆପଣ ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ବୁଲିକି ସମର୍ଥକଙ୍କ ସହ ଯାହା କୋଭିଡ କଟକଣା ଗାଇଡ୍ଲାଇନ୍, ନିର୍ବାଚନ କମିଶନଙ୍କର ଗାଇଡ୍ଲାଇନ୍ ଅନୁସାରେ ମଧ୍ୟ ସୌମ୍ୟ ବାବୁ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ନୂଆ ମୁହଁ ନୂଆ ଚେହେରା ଏବଂ ଇଞ୍ଜିନିୟରିଂ ଚାକିରି ଛାଡ଼ି ଲୋକଙ୍କ ସେବାରେ ମଧ୍ୟ ଆସି ପହଞ୍ଚନ୍ତି ସୌମ୍ୟ ବାବୁ। ଆଲୋଚନା କରିବା ସୌମ୍ୟ ବାବୁ, ଆପଣ ନୂଆ ମୁହଁ, ବାସ୍ତବରେ ଚାରି ନମ୍ବର ଜୋନ୍ରୁ ଆପଣ ନିର୍ବାଚନରେ ଲଢୁଛନ୍ତି, କେତେ ପ୍ରସ୍ତୁତ ଏଥିପାଇଁ, କିଭଳି ଚାଲିଛି ଏବେ କ୍ୟାମ୍ପେନିଂ ବ୍ୟବସ୍ଥା? ଆଜ୍ଞା ନମସ୍କାର। କ୍ୟାମ୍ପେନିଂ ଆପଣ ଯେମିତି ଦେଖୁଥିବେ, ଆମର ଏଇଠି କୋଭିଡ କଟକଣାକୁ ମାନିକି ଆମେ ବହୁତ କମ୍ ଲୋକଙ୍କ ଭିତରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଫୋକସ୍ କରୁଛୁ। ଆମେ ଚେଷ୍ଟା କରୁଛୁ 8 ଗୋଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କ ପାଖକୁ ଆମେ ଏହି ସମୟ ଭିତରେ, ଏହି ସ୍ୱଳ୍ପ ସମୟ ଭିତରେ ଯାଇକି ପହଞ୍ଚିବୁ, ଆଉ ଲୋକଙ୍କୁ ଏହି ଅଞ୍ଚଳର ଯେତେକ ସମସ୍ୟା ଅଛି, ଯେତେକ ଇସ୍ୟୁଜ୍ ଉପରେ ଆମେ ନେଇକି ଫାଇଟ୍ କରୁଛୁ ଇଲେକ୍ସନ, ତାକୁ ନେଇକି ଲୋକଙ୍କୁ ସଚେତନ କରିବୁ, ଭୋଟ୍ ଭିକ୍ଷା କରିବୁ। ଆଜ୍ଞା, ଆଉ ଗୋଟିଏ କଥା, ଆମେ ପୂର୍ବରୁ ଶୁଣୁଥିଲେ ଆପଣ ଇଞ୍ଜିନିୟରିଂ ଚାକିରି ଛାଡ଼ିକି ଆସିଲେ, ବାସ୍ତବରେ ଚାକିରିରେ ଅର୍ଥ ରୋଜଗାର କରିବା, ପରିବାର ପୋଷିବା, ଏ ତ ସମସ୍ତଙ୍କ ଗୋଟେ ଲକ୍ଷ୍ୟ ଯିଏ ଅଧିକ ପାଠ ପଢ଼ିଥାଏ। ଆପଣ ଇଞ୍ଜିନିୟରିଂ ଚାକିରି କରିବା, ଛାଡ଼ିକି ଆସି ରାଜନୀତି କରିବା, ଉଦ୍ଦେଶ୍ୟ କ'ଣ? ଆଜ୍ଞା, ମୁଁ 10 ବର୍ଷ ଚାକିରି କରିକି ତାପରେ ଏବେ ପଲିଟିକ୍ସକୁ ଆସିବାକୁ ମନେ ବନେଇଛି। ବାପାଙ୍କୁ ଛୋଟ ପିଲାଟି ବେଳୁ ଦେଖି ଆସୁଛି ରାଜନୀତିରେ ଅଛନ୍ତି, ଲୋକଙ୍କ ସେବା କରୁଛନ୍ତି, ତ ମୋର ରୁଚି ଥିଲା ରାଜନୀତିରେ, ତ ସେଇଥିପାଇଁ ମୁଁ ଭାବିଲି ଯେ ପୁରା ତଳସ୍ତରରୁ, ଏକଦମ ତଳସ୍ତରରୁ ଆରମ୍ଭ କରିବି, ଲୋକଙ୍କ ସୁଖ ଦୁଃଖ ରହି ତାଙ୍କ ସମସ୍ୟାକୁ ବୁଝିବି ଓ ତାକୁ କେମିତି ସଠିକ୍ ଭାବରେ ତାକୁ ସୁଧାରି ହେବ ସେ ବିଷୟରେ ମୁଁ କାର୍ଯ୍ୟ କରିବି। ଯଦି ଆମେ ପାରିବାରିକ ସ୍ଥିତି ଦେଖିବାକୁ ଯିବା, ଆପଣଙ୍କର ବାପା ସତ୍ୟବାଦୀର ପୂର୍ବତନ ବିଧାୟକ, କେବଳ ସତ୍ୟବାଦୀର ପରିଚୟ ନୁହେଁ, ରାଜ୍ୟରେ ମଧ୍ୟ ଗୋଟେ ମଧ୍ୟ ବଡ଼ ନେତା ଭାବରେ, ଅର୍ଥାତ୍ କୁହାଯାଏ ଦକ୍ଷ ନେତା ଭାବରେ ପରିଚିତ। ଆପଣ ବାପାଙ୍କୁ ଅନୁପ୍ରାଣିତ ହୋଇକି ଲୋକସେବା କରିବାକୁ ଆସିଲେ, ନା ବାସ୍ତବରେ ଆଉ କିଛି ଆପଣଙ୍କ ଉଦ୍ଦେଶ୍ୟ ଅଛି? ନିଶ୍ଚିତ ଭାବରେ ବାପା ମୋର ପ୍ରମୁଖ, ମାନେ ତାଙ୍କଠୁ ମୁଁ ଅନୁପ୍ରାଣିତ ହୋଇଛି ରାଜନୀତିରେ ଆସିବା ପାଇଁ। ଯେମିତି କହିଲି, ମୁଁ ପିଲାଟି ବେଳୁ ତାଙ୍କୁ ଦେଖି ଆସୁଛି, ଲୋକଙ୍କ ସହିତ ଉତ୍ପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ତ ସେ ମୋର ପ୍ରାଇମେରୀ ମୋଟିଭେସନ୍ ମୁଁ କହିବି। ତାପରେ ଲୋକଙ୍କ ପାଇଁ କିଛି କରିବାକୁ ମନ ବନେଇକି ଆସିଛି, ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ମୁଁ ଆସିଛି। ଆଶା କରୁଛି ଲୋକମାନେ ମୋତେ ସେତିକି ସ୍ନେହ, ବାବାଙ୍କୁ ଯେତିକି ସ୍ନେହ, ଯେତିକି ଆଦର ଦେଇଛନ୍ତି, ମୋତେ ବି ସେହିଭଳି ଭାବରେ ଆପଣାଇ ନେବେ, ଆଉ ଆଗକୁ ନିଶ୍ଚିତ ଭାବରେ ଭୋଟ୍ରେ ପରିଣତ ହେବ, ଆମେ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟି ଜିତିବ। ଆଜ୍ଞା, ଆପଣ ତ ନୂଆ ମୁହଁ, ଲୋକେ ବିଶ୍ୱାସ କରିବେ ତ? ଲୋକ ଆପଣଙ୍କୁ ସୌମ୍ୟ ବାବୁଙ୍କୁ କାହିଁକି ବିଶ୍ୱାସ କରିବେ? ଚାରି ନମ୍ବର ଜୋନ୍ ବାସୀ ବିଶ୍ୱାସ କ'ଣ ପାଇଁ କରିବେ? ଆଜ୍ଞା, ଆପଣ ପ୍ରଥମତଃ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯେତେକ ଯୋଜନା ଅଛି, ତା ଆପଣ ଏଇ 8 ବର୍ଷ ଭିତରେ ତାଙ୍କ ଲୋକପ୍ରିୟତା ବହୁତ ଭାବରେ ବଢ଼ିଛି। ତା ବାଦ ବାପାଙ୍କର ଏ ଅଞ୍ଚଳରେ ଯେତେବେଳେ ସେ ଏମ୍ଏଲ୍ଏ ଥିଲେ ଆଉ ଏବେ ମଧ୍ୟ ବହୁତ ତାଙ୍କର ଏ ଅଞ୍ଚଳ ପ୍ରତି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି, ଅଲରେଡ଼ି ବହୁତ କାମ ହେଇଛି ଅଞ୍ଚଳରେ, ଲୋକଙ୍କର ତାଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଅଛି। ତା ବାଦ ମୁଁ ଗୋଟେ ଯୁବକ, ମୁଁ ଚାକିରି ଛାଡ଼ିକି ସବୁକି ଛାଡ଼ିକି ଲୋକଙ୍କ ପାଖକୁ ଆସିଛି, ଲୋକଙ୍କ ପାଇଁ କିଛି କରିବା ପାଇଁ ଆସିଛି, ତ ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ ଉତ୍ସାହ ଅଛି, ଗୁରୁ ଗୁରୁଜନ ମାନଙ୍କୁ ସମସ୍ତଙ୍କୁ ଏକାଠି ନେଇକି ମୁଁ ଆଗକୁ ବଢ଼ିବି, ଆଉ ନିଶ୍ଚିତ ଭାବରେ ଆମ ପାର୍ଟିକୁ ଆହୁରି ଷ୍ଟ୍ରଙ୍ଗ କରିବୁ ଏଠି। ଆଉ ଏଠି ଯେଉଁ ପ୍ରମୁଖ ପ୍ରସଙ୍ଗ ଅଛି, ସେ ବନ୍ୟା ହେଉ କିମ୍ବା ବ୍ଲକ ସ୍ଥାନାନ୍ତରଣ ଇସ୍ୟୁ ବି ହେଉ, ତାକୁ ଆମେ ନେଇକି ଲୋକଙ୍କ ପାଖକୁ ପହଞ୍ଚିବୁ, ଆଉ ନିଶ୍ଚିତ ଭାବରେ ଲୋକମାନେ ଆକୁ ଗ୍ରହଣ କରିବେ, ଆଉ ଲୋକମାନେ ବିଜେପିକୁ ଏଠି ନିଶ୍ଚିତ ଭାବରେ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ। ଆଜ୍ଞା ସୌମ୍ୟ ବାବୁ, ଆମେ ଆପଣ ମଧ୍ୟ ଗୋଟେ ବଡ କଥା କହିଲେ, ଏ ଅଞ୍ଚଳ ହେଉଛି ବନ୍ୟା ଅଞ୍ଚଳ, ଯେତେବେଳେ ବି ପାଣି ନଦୀରେ ଟିକେ ଆସେ ଅଞ୍ଚଳ ଗୁଡିକ ଜଳମଗ୍ନ ହୋଇପଡେ, ଏବଂ ଏବେ ଗୋଟେ ରିସେଣ୍ଟଲି ସମସ୍ୟା ଉପୁଜୁଛି ବ୍ଲକ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ନେଇକି ଆପଣମାନଙ୍କ ପକ୍ଷରୁ ବିରୋଧ କରାଯାଉଛି। ବାସ୍ତବରେ ବନ୍ୟା ସମସ୍ୟା, ଏଠି ବିଧାୟକ ମଧ୍ୟ ଅଛନ୍ତି ଯିଏକି ବିଜେଡି ସମର୍ଥିତ, ବିଜେଡିର ବିଧାୟକ, ତେବେ ଏ ଅଞ୍ଚଳର ସମସ୍ୟା ବାସ୍ତବରେ ଏ ଦୁଇଟି ସମସ୍ୟାକୁ ନେଇକି ଲୋକଙ୍କ ପାଖରେ ଭେଟୁଛନ୍ତି, ନା ଆଉ କିଛି ସମସ୍ୟା ମଧ୍ୟ ଅଛି? ସମସ୍ୟା ଅନେକ, କିନ୍ତୁ ସମାଧାନ କାହିଁକି ହେଉନି? ସେ ତ ଯେଉଁମାନେ ଶାସନରେ ଅଛନ୍ତି ଆପଣ ସେମାନେ କହିପାରିବେ ନା, ଆମେ ତ ଏଠି ବିରୋଧୀ ଦଳ ହିସାବରେ ଅଛୁ, ଯିଏ ଏଠି ଶାସକ ଦଳର ପ୍ରତିନିଧି ଅଛନ୍ତି ବିଧାୟକ ମହୋଦୟ, ସିଏ 8 ବର୍ଷ ହେଲା କ୍ଷମତାରେ ଅଛନ୍ତି, କିନ୍ତୁ 8 ବର୍ଷ ଭିତରେ ସିଏ କେବଳ ନିଜର ସ୍ୱାର୍ଥ ସାଧନ କରିବା ପାଇଁ କାମ କରିଛନ୍ତି, ଓ ତାଙ୍କର ଯେଉଁ ସମ୍ପତ୍ତି ବୃଦ୍ଧି 1200% 3 ବର୍ଷ ତଳେ ହେଇଥିଲା, ଏବେ କେତେ କ'ଣ ହେଇଛି ତାର ତ ହିସାବ କିତାବ ଆମ ପାଖେ ନାହିଁ। ବ୍ଲକ ସ୍ଥାନାନ୍ତରଣ କ'ଣ ପାଇଁ ହେଉଛି? ବ୍ଲକ ସ୍ଥାନାନ୍ତରଣ କେବଳ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ହିଁ ସେ କରୁଛନ୍ତି। ଏଠି ଯେଉଁ ବନ୍ୟା ସମସ୍ୟା ଅଛି, ଦୀର୍ଘ 75 ବର୍ଷ ହେଇଗଲାଣି, କିନ୍ତୁ ଆ ପାଇଁ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। କ'ଣ ପାଇଁ? ପ୍ରତ୍ୟେକ ଥର ବର୍ଷା ହେଲା ମାନେ ଏଇ ଜୋନ୍ର 8ଟି ପଞ୍ଚାୟତ ପୁରା ଜଳମଗ୍ନ ହେଇ ରହୁଛି। ଏ ବିଷୟରେ ଆପଣ ଦେଖିଥିବେ, ଜାଣିଥିବେ, କିଛି ଦିନ ପୂର୍ବରୁ
ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ଆସିଥିଲେ। ଏ ବିଷୟରେ ଆମେ ବିଜେପି ତରଫରୁ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ବି ଦେଇଥିଲୁ। ଏ ବିଷୟରେ ଆମେ ଚେଷ୍ଟା କରୁଛୁ, ଆଶା କରୁଛୁ ଆଗାମୀ ଦିନରେ ଏ ସମସ୍ୟାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ କିଛି କରାଯିବ। ଆଉ ସେ କଥା ଚର୍ଚ୍ଚା ସବୁବେଳେ ହୁଏ ଯେ ସାଧାରଣ ଭୋଟରମାନଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଥାଏ। ବାସ୍ତବରେ ଯେତେବେଳେ ନିର୍ବାଚନ ଆସିଥାଏ ସେତେବେଳେ ନେତାମାନଙ୍କୁ ଗାଁରେ ଭିଡ଼ ଦେଖିବାକୁ ମିଳେ, ଯେମିତି ଆଜି ଦେଖିବାକୁ ମିଳୁଛି। ଠିକ୍ ନିର୍ବାଚନରେ ଯିଏ ବାଜିମାତ କରିଯାଏ ତାଙ୍କୁ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଗାଁରେ ଦେଖିବାକୁ ମିଳେ ନାହିଁ। ସୌମ୍ୟ ବାବୁ ଏମିତି ନିର୍ବାଚନ ଲଢୁଛନ୍ତି ନା ନାହିଁ, ପାଞ୍ଚ ବର୍ଷ ଲୋକଙ୍କ ପାଇଁ ପାଖରେ ରହିବେ ଏବଂ ଲୋକଙ୍କ ସ୍ୱାର୍ଥ ଦେଖିବେ, ଲୋକଙ୍କ ପାଇଁ କାର୍ଯ୍ୟ କରିବେ? ଆଜ୍ଞା, ମୁଁ ତ ନେତା ନୁହଁ, ମୁଁ ତ ଏବେ ମୁଁ ପରୋକ୍ଷରେ ବାପାଙ୍କ ସହିତ ବୁଲାବୁଲି କରୁଥିଲି। ସେ ସାଇକ୍ଲୋନ୍ ହଉ କିମ୍ବା ଫ୍ଲଡ୍ ହଉ, ମୁଁ ବାପାଙ୍କ ସହିତ ସବୁବେଳେ ଥିଲି, ମାନେ ବୁଲାବୁଲି କରୁଥିଲି। ବାପା ଅଧିକା ମାନେ ଲୋକମାନେ ମୋତେ ମୋ ବାବାଙ୍କ ପରିଚୟ ହିସାବରେ ଜାଣିଥିବେ। ମୁଁ ଯେବେ ଏବେ ଯେହେତୁ ମୁଁ ଚାକିରି ବାକିରି ଛାଡ଼ିକି ଆସିଛି ଲୋକଙ୍କ ପାଖକୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଲୋକଙ୍କ ପାଖରେ ରହିବି। ଲୋକଙ୍କ ଗୋଟେ ଚଳଚଳିତ ଢଙ୍ଗ ଥାଏ, ନେତାମାନଙ୍କ ସମସ୍ତଙ୍କର ଚଳଚଳିତ ଢଙ୍ଗ ଥାଏ କି ନିର୍ବାଚନ ସମୟରେ ଆସିବେ, ଭୋଟ ଭିକ୍ଷା କରିବେ, ହାତ ଯୋଡ଼ିବେ, ନିର୍ବାଚନ ଜିତିଗଲା ପରେ ଦେଖିବାକୁ ମିଳେ ନାହିଁ, ଇଏ ଲୋକଙ୍କର ଅଭିଯୋଗ। ବାସ୍ତବରେ ସୌମ୍ୟ ବାବୁ ନୂଆ ଚେହେରା, ନୂଆ ରାଜନୀତିରେ ପାଦ ଥାପିଲେ, ସୌମ୍ୟ ବାବୁ ସେଭଳି କରିବେନି ତ? ନିର୍ବାଚନ ପରେ ଯଦି ଜିତନ୍ତି ବା ହାରନ୍ତି ଅଞ୍ଚଳବାସୀଙ୍କ ସମସ୍ୟା ବୁଝିବେ ନା ନାହିଁ? ସେ ନେତାଙ୍କ ପରି ଚଳଚଳିତ ଢଙ୍ଗ ପରିକା ଭୁଲିଯିବେ ପଞ୍ଚାୟତବାସୀଙ୍କୁ ପୁଣି ପାଞ୍ଚ ବର୍ଷ? ନିଶ୍ଚିତ ଭାବେ, ମୁଁ ଜଣେ ଯୁବକ, ମୋ ପାଖେ ବୟସ ଅଛି, ମୋ ପାଖେ ଏତିକି ଜୋଶ ଅଛି, ମୁଁ ଲୋକଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ସବୁକିଛି ଛାଡ଼ିକି ଆସିଛି। ମୁଁ ବହୁତ ଗୁଡ଼େ ମାନେ ମୋର ସହଜ ଜୀବନଯାପନ କରୁଥିଲି, ଭଲ ସାଲାରି ବି ପାଉଥିଲି, ତ ମୁଁ ତାକୁ ଯଦି ଛାଡ଼ିକି ଆସିଛି ଲୋକଙ୍କ ପାଖକୁ, ନିଶ୍ଚିତ ଭାବରେ ମୁଁ ରହିବା ପାଇଁ ଆସିଛି, ଲୋକଙ୍କ ପାଇଁ କିଛି କରିବା ପାଇଁ ଆସିଛି। ତ ମୁଁ ଅନ୍ୟମାନଙ୍କଠୁ ଏଇ ଜିନିଷଟି ଅଲଗା କରିଲେ ହିଁ ଲୋକମାନେ ମୋତେ ସେତିକି ଆପଣେଇ ନେବେ, ତ ସେଥିପାଇଁ ସେଥିରେ କିଛି ଡାଉଟ୍ ନାହିଁ। ମୁଁ ଲୋକଙ୍କ ପାଖରେ ରହିକି କେବଳ ନିର୍ବାଚନ ନୁହଁ, ନିର୍ବାଚନ ଯାହା ଫଳାଫଳ ତା ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଲୋକଙ୍କ ସହିତ ହିଁ ରହିବି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ 4 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୌମ୍ୟ ରଞ୍ଜନ ମଧ୍ୟ ବୟାରସିଂହଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେ ତାଙ୍କର ପ୍ରତିକ୍ରିୟା ହେଉଛି ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟ ଯୋଜନା ତାକୁ ଅଞ୍ଚଳବାସୀ ଅନୁଭବ କରିଛନ୍ତି ଏବଂ ଏଥର ପଞ୍ଚାୟତ ଅର୍ଥାତ୍ 4 ଜୋନ୍ବାସୀ ନିଶ୍ଚିତ ଭାବରେ ଆଶା ପ୍ରକଟ କରୁଛନ୍ତି ସୌମ୍ୟ ବାବୁଙ୍କ ଉପରେ, ତେବେ ଏଥର ନିଶ୍ଚିତ ବାଜିମାତ କରିବେ ଏ ଦୃଢ଼ୋକ୍ତି ହେଉଛି ସୌମ୍ୟ ବାବୁଙ୍କର। କିନ୍ତୁ ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ପୂର୍ବତନ ବିଧାୟକ କଥା କହିବାକୁ ଯିବା ରମାରଞ୍ଜନ ବୈୟାରସିଂହଙ୍କ ନେତୃତ୍ୱରେ ଅର୍ଥାତ୍ ରମାରଞ୍ଜନ ବୈୟାରସିଂହଙ୍କ ଯେଉଁ ପ୍ରତିଛବି ରହିଛି ସତ୍ୟବାଦୀ ଅଞ୍ଚଳରେ, ସେ ପ୍ରତିଛବିକୁ ନେଇ ଏବେ ସୌମ୍ୟ ବାବୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଶା ରଖିଛନ୍ତି 4 ଜୋନ୍ବାସୀ ବିଶ୍ୱାସ କରିବେ, ଭରସା କରିବେ ଏବଂ ନିର୍ବାଚିତ କରିବେ। ତାହା ତ ଆଗାମୀ ଦିନ ଜଣାପଡ଼ିବ ବାସ୍ତବରେ କିଏ କୋଣାସର 4 ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବିଜୟୀ ହେଉଛି, ତାହା ଆଗାମୀ ଦିନ ହିଁ ସ୍ପଷ୍ଟ ହେବ। କୋଣାସରୁ ଭିଡ଼ିଓ ଜଣାଟି ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।